ବଢିବାରେ ଲାଗିଛି ଆମ ବସ୍ କର୍ମଚାରୀଙ୍କ ଦାଦାଗିରି। ବେପରୁଆ ଗାଡି ଚଳାଇ ନେଉଛନ୍ତି ନିରୀହ ଲୋକଙ୍କ ଜୀବନ ତ କେତେବେଳେ ଯାତ୍ରୀଙ୍କୁ କରୁଛନ୍ତି ଦୁର୍ବ୍ୟବହାର। ଏପରିକି ଗାଡି ଭିତରେ ମାରପିଟ କରିବାକୁ ପଛାଉ ନାହାନ୍ତି ଆମ ବସ୍ କର୍ମଚାରୀ। ଜଣେ ମହିଳା ଯାତ୍ରୀଙ୍କୁ ଦୁର୍ବ୍ୟବହାର କରିବା ସହ ତାଙ୍କ ତଣ୍ଟି ଚିପିବାକୁ ଉଦ୍ୟମ କରିଥିଲେ କଣ୍ଡକ୍ଟର। 32 ନମ୍ବର ଆମ ବସ୍ରେ ମହିଳା ଜଣକ କଳ୍ପନା ଯାଉଥିବା ସମୟରେ ତାଙ୍କ ପାଖରେ ନଥିଲା ଖୁଚୁରା। ଏନେଇ କଣ୍ଡକ୍ଟର ତାଙ୍କ ସହ ଝଗଡା କରିବା ସହ ଉକ୍ତ ମହିଳାଙ୍କ ପାଖରୁ 100 ଟଙ୍କିଆ ନୋଟ ନେଇ ତାଙ୍କୁ ଆଉ 10 ଟଙ୍କା ରଖି 90 ଟଙ୍କା ଫେରାଇ ନଥିଲେ। ଆମ ଅଫିସକୁ ଆସି 90 ଟଙ୍କା ନେଇଯିବାକୁ କହିଥିଲେ ଉକ୍ତ ମହିଳାଙ୍କୁ। ସାଧାରଣତଃ ଶିଶୁଠାରୁ ଆରମ୍ଭ କରି ବୃଦ୍ଧ, ଏପରିକି ପ୍ରେଗନେଣ୍ଟ ଓମେନ ମଧ୍ୟ ଯାତ୍ରା କରୁଛନ୍ତି ଆମ ବସ୍ରେ। ମାତ୍ର ସେମାନଙ୍କର ଭରସା ସହ ଖେଳୁଛନ୍ତି ଆମ ବସ୍ କର୍ମଚାରୀ। ଯାତ୍ରୀଙ୍କ ସୁରକ୍ଷାକୁ ନିଘା ନ ରଖି କରୁଛନ୍ତି ମନ ଇଚ୍ଛା କାରବାର। ବସ୍ରୁ ଓହ୍ଲାଇବା ସମୟରେ ହଠାତ୍ ଡୋର ବନ୍ଦ କରୁଥିବା ବେଳେ ଅନେକ ସମୟରେ ବସ୍ ଡୋରରେ ଚାପି ହୋଇଯାଉଛନ୍ତି ଯାତ୍ରୀ। ଏଇଭଳି ଘଟଣା ବାରମ୍ବାର ଘଟି ଆସୁଛି। ସରକାରଙ୍କ ଦ୍ୱାରା ଚାଳିତ ଆମ ବସ୍ ସେବା ଆମ ସମସ୍ତଙ୍କ ହିତ ଉଦ୍ଦେଶ୍ୟରେ ହୋଇଥିବା ବେଳେ ମନମାନି ଚଳାଉଛନ୍ତି।